ଆପଣମାନେ ଜାଣିଛନ୍ତି ଯେ ସାରା ରାଜ୍ୟରେ ଆଜି ଆନ୍ଦୋଳନ ଜାରି ରଖିଛି, ସତ୍ୟାଗ୍ରହ ଆନ୍ଦୋଳନ। ଏଇଟା ସାଧାରଣ କଥା, ଏଇଟା କଂଗ୍ରେସ ଦଳର କଥା ନୁହେଁ, ସାଧାରଣ ଲୋକଙ୍କର କଥା, ସାଧାରଣ ମା ଭଉଣୀଙ୍କର କଥା। ଏଇଟା କଥା ଉଠୁଛି, ଯେତେବେଳେ ମୋଦି ସରକାର ଆସିଲେ ସେତେବେଳେ ଯେଉଁ କଥା ଦେଇଥିଲେ ଯେ ନିଯୁକ୍ତି କଥା ଉଠୁ, ଚାକିରି କଥା ଉଠୁ, ଯେ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ପିଲାମାନଙ୍କୁ ଯେ ନିଯୁକ୍ତି ଦେବେ ବୋଲିକିରି, ତାଙ୍କର କେତେ ଦୂର କଥା ରହିଲା। ଆଜି ଦେଖନ୍ତୁ ଯେ ଗରିବ ଲୋକ, ଯେ ସାଧାରଣ ଚାଷୀ, ଯେ ସାଧାରଣ ଗରିବ ଲୋକ, ସେ ଦଳର ହୁଅନ୍ତୁ ବା ଦଳର ନ ହୁଅନ୍ତୁ, ଗରିବଙ୍କ କଥା ଏଇଠି ଉଠୁଛି ଯେ ସେମାନେ ଭାତ ନ ଖାଇଲେ ମଧ୍ୟ, ରୁଟି ନ ଖାଇଲେ ମଧ୍ୟ ସେମାନେ ଚୁଡ଼ା ଆଉ ମୁଢ଼ିରେ ତାଙ୍କର ପେଟ ପୁରୁଥିଲା। ସବୁବେଳେ ଚୁଡ଼ା ମୁଢ଼ି ଖାଇ ସେମାନେ ଚାଷବାସକୁ ଯାଉଥିଲେ, ଏବଂ ସେଇଟା ହେଉଛି ଗରିବ ଲୋକଙ୍କର ଖାଦ୍ୟ। ସେଥିରେ ଯଦି GST ଲାଗୁ କରିଲେ ଏ ସରକାର, ତେଣୁ ସାଧାରଣ ମା ଭଉଣୀଙ୍କ ପେଟକୁ ଲାତ ମାରୁଛନ୍ତି ଏ ସରକାର। ଗୋଟିଏ ମୁର୍ଦ୍ଦାର ଦୁଇଟି ପାର୍ଶ୍ୱ ହେଉଛି BJD ଆଉ BJP, ତେଣୁ ସେ ହେଉଛନ୍ତି ଭାଇ ଭାଇ। ତେଣୁ ସେ ଯେଉଁ ଲୋକମାନଙ୍କୁ ହତାଦାର ଆଉ ହିନସ୍ତା କରୁଛନ୍ତି, ତାଙ୍କର ଯେଉଁ ଲୁହ, ମାଆମାନଙ୍କର ଲୁହ ଯେଉଁ ପଡ଼ୁଛି, ଯେ ସାଧାରଣ ମାଆ ଚାହେଁ ଯେ ତା'ର ପିଲାକୁ କିଭଳି ଭାବରେ, ଯେ ଏତେ ଚାଷ କରିକିରି କୁଲି କରିକିରି ଯେଉଁ ପିଲାଟାକୁ ମଣିଷ କରିଛି, ପାଠ ପଢ଼େଇଛି, ସେ କେମିତି କେଉଁଠି ଚାକିରି କରୁ ଆଉ ତାଙ୍କର ପରିବାର ଭଲରେ ରୁହନ୍ତୁ, କିଛି ଇନକମ୍ କରୁ। କିନ୍ତୁ ଏ ସରକାର ଚାହୁଁନାହାନ୍ତି ଯେ ସେ ଦାଦନ ଖଟିବାକୁ ଯାଉ। ତେଣୁ ମୁଁ ଏ ସରକାରଙ୍କୁ, କଂଗ୍ରେସ ଦଳ, କଂଗ୍ରେସ ଦଳ ଏବଂ ଜିଲ୍ଲା କଂଗ୍ରେସ କମିଟି ଆହ୍ୱାନ କରୁଛି, ଜଣାଉଛି ଯେ ସେ GST ଉଠାନ୍ତୁ ଏବଂ ଗରିବ ଲୋକଙ୍କୁ ସାଙ୍ଗରେ ନିଅନ୍ତୁ, ଗରିବର ଦୁଃଖ ବୁଝନ୍ତୁ। ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।